ପୁରାଣ ଓ ଐତିହ୍ୟ ଅନୁସାରେ ଭଗବାନ ଜଗନ୍ନାଥଙ୍କ ଜନ୍ମକଥା ଅତ୍ୟନ୍ତ ମନୋରମ ଓ ରହସ୍ୟମୟ। ବୈଷ୍ଣବ ସମ୍ପ୍ରଦାୟ ଅନୁଯାୟୀ ଜଗନ୍ନାଥ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକ ରୂପ। ପ୍ରାଚୀନ କାଳରେ ଓଡ଼ିଶାରେ ଜନ୍ମ ଜଗନ୍ନାଥଙ୍କ ଉପାସନା ଆରମ୍ଭ ହୋଇଥିଲା। ଜନ୍ମ କିମ୍ବଦନ୍ତୀ କ'ଣ? ଏକ ପ୍ରସିଦ୍ଧ କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କୁ ଏକ ନୀଳମାଧବ ରୂପେ ପୂଜା କରୁଥିଲେ। କିନ୍ତୁ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ମୁଁ ପୁରୀ ବାଢୁକାଳ ବେଳାଭୂମିରେ ଏକ ଦାରୁ ରୂପେ ପ୍ରକଟ ହେବି। ରାଜା ସେହି ଦାରୁ ଖୋଜିବାକୁ ଲୋକଙ୍କୁ ପଠାଇଲେ। ସେହି ସମୟରେ ବିଶ୍ୱକର୍ମା, ଯେ କି ଦେବତାଙ୍କ ଶିଳ୍ପୀ ଥିଲେ, ଏକ ଦିବ୍ୟ ଦାରୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। କିନ୍ତୁ ମୂର୍ତ୍ତିଗୁଡ଼ିକ ଅସମ୍ପୂର୍ଣ୍ଣ ରହିବାରୁ ରାଜା ନିରାଶ ହେଲେ। ତାଙ୍କୁ ପୁଣି ସ୍ୱପ୍ନରେ ଦେବତାମାନେ କହିଲେ, ଏହି ଅସମ୍ପୂର୍ଣ୍ଣ ମୂର୍ତ୍ତିକୁ ହିଁ ଭାବଗ୍ରାହୀ ରୂପେ ପୂଜା କର। ଏହିପରି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପୂଜା ଆରମ୍ଭ ହେଲା। ଧାର୍ମିକ ମହତ୍ତ୍ୱ କ'ଣ? ଜଗନ୍ନାଥଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। ପୁରୀର ଶ୍ରୀମନ୍ଦିର ହେଉଛି ଜଗନ୍ନାଥଙ୍କ ପ୍ରଧାନ ଧାମ। ପ୍ରତିବର୍ଷ ରଥଯାତ୍ରା ଉତ୍ସବରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନଗର ଭ୍ରମଣ କରନ୍ତି। ଜୟ ଜଗନ୍ନାଥ।